no mames. ¿Y quién soy yo? One hour later. ନମସ୍କାର ଜୟ ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ୱେଲକମ୍ ବ୍ୟାକ୍ ଟୁ ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ପ୍ଲିଜ୍ ଫଲୋ ମି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଉଛି। ମାମା ଏଠି ମୋର ମୁଣ୍ଡ କୁଣ୍ଡଉଛି, ଆଉ ଆପଣ ତ ଜାଣିଛନ୍ତି ମୋତେ ମାନେ ମୁଣ୍ଡ କୁଣ୍ଡେଇ ଆସେନି, ବେଣୀ ପକାଇ ଆସେନି, ସୋ ମମି କରୁଛି। One hour later. ଖରା ଆଜି ପ୍ରବଳ, ଲୁଗାପଟା ସବୁ ଶୁଖୁଛି। ଆସେ ପାଗଳା ହେଇଯାଇଛୁ। କନାରେ ଏତେ କ'ଣ ଖେଳ ମେଘ, ଚୁଡ଼ି ଅଧିକା ହେଇଗଲାଣି ତ ମୁଁ ଫାଷ୍ଟ ଗୋଟେ ଡବା ଆଗ ନେଇ ଆସିଲି, ଏଇଟା ଫ୍ଲିପକାର୍ଟର ଗୋଟେ ଡବାଟି, ଏଇଟା ଭଲ ଷ୍ଟୋରେଜ ପାଇଁ ଭଲ ଜାଗା ଅଛି ଏଥିରେ, ତ ଏଥିରେ ଭାବୁଛି ଚୁଡ଼ି ଯାକ ରଖିଦେବି। ଏ ତୁ କୁଆଡ଼େ, ଇଏ ଆଗ ବସ ପଡ଼ିବ ତା ଭିତରେ। ଆରେ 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 ଉଠେ, ଚୁଡ଼ି ରଖିବି।
ଉଠେ ଉଠେ ଚୁଡ଼ି ରଖିପାରିଲ ମାମା ଯା ଯା ଖଟ ଉପରେ ଶୁଭ ଯା ଓଲା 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 ତା ଭିତରୁ ସାଇଜ ହେଇକି ପୁରା ଶୋଇପଡ଼ିଲା ଦେଖନ୍ତୁ ଏ ମୁଁ ଚୁଡ଼ି କ'ଣ ରଖିବି ଇଏ ପୁରା ସାଇଜ ହେଇକି ଶୋଇପଡ଼ୁଛି ଓଲା ଯେ ସେପଟେ ଶୋଭ ଯା ଯେ ସେପଟେ ଶୋ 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 ସେଠି ତ ଏଠି ଚୁଡ଼ି ଗୁଡ଼ା ରଖିଦେବା ଇଏ ହଳେ ନୂଆ ଚୁଡ଼ି ଦେଖନ୍ତୁ ଆଉ ୟାକୁ ଦେଖନ୍ତୁ ଇଏ କ'ଣ କରୁଛି ଏଠି ଆରେ ତୁ ଯାଉନୁ ଶୋଇବୁ ଯେଉଁଠି କ'ଣ ଗୋଟେ କାମ କରୁଥିବ ଇଏ ଆଗ ପଶି ଆସିବ ଇଏ ବି ହଳେ ନୂଆ ଚୁଡ଼ି ଏଇଟା ମୋ ଶାଶୁ ଦେଇଥିଲେ ମୋତେ ପିନ୍ଧିବାକୁ ତ ଚାଲନ୍ତୁ ଚୁଡ଼ି ଯାକ ରଖିଦେବା ଏତକ ଚୁଡ଼ି ଜାଗା ନଥିଲା ତ ଏ ଷ୍ଟୋରେଜ୍ରେ ମାନେ ରଖିଦେଲି ଗୋଟେ ବକ୍ସରେ ଏଇଟା ସେଫ୍ ରହିବ ଭାଙ୍ଗିବନି ବି ତୁଟିବନି ବି ତୁ ଏଠି କ'ଣ କରୁଛୁ ରେ ଆ ପର୍ସ ଉପରେ ଶୋଇଛି ବସି ଲାଞ୍ଜ ହଲଉଛି ତାକୁ ରଖିଦେବା A few moments later. ତ ଆଜିର ଲଞ୍ଚରେ ଅଛି ଭାତ ଡାଲି ଦହି ସାଲାଡ଼ ଆଉ ଛତୁ ଆଳୁ ତରକାରୀ ତାପରେ ଖାଇକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି ଉଠିଲା ପରେ ଯେତକ ଲୁଗାପଟା ଉପରେ ଥିଲା ସବୁଯାକ ମୁଁ ଏଠି ବସିକି ସଜାଡ଼ୁଛି ଏବେ ତ ବର୍ଷା ଏପଟେ ଟିକେ ମାନେ ରହୁଛି ନା ଟିକିଏ ଖରା ହେଲେ ଏତେ ଦିନର ମାନେ ଲୁଗାପଟା ସବୁ ଉପରେ ଶୁଖିଥାଉଛି ତ ମୁଁ ଏଠି ସବୁ ସଜାଡ଼ୁଛି ଆଉ ସ୍ମେଲ୍ ବହୁତ ହେଉଥିଲା ତ ବେଶୀ ଲୁଗାପଟା ଏବେ ଚାରି ଜଣଙ୍କର କଲାବେଳକୁ ବହୁତ ମାନେ ଲୁଗାପଟା